ନିଆରା ସମ୍ପର୍କର ନିଆରା ନିଦର୍ଶନ। ମଣିଷ ଭଳି ପଶୁର ହେଲା ଦଶା ଓ କ୍ରିୟା, କ୍ରିୟାକର୍ମ ପରେ ଭୋଜି ଭାତ। ପୋଷା ମିଆଁର ମୃତ୍ୟୁ ପରେ ମାଲିକ ଜଣକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେବଳ ଦୁଃଖରେ ଭାଙ୍ଗି ପଡ଼ିନାହାନ୍ତି, ମଣିଷ ଭଳି କ୍ରିୟାକର୍ମ ବି କରିଛନ୍ତି। କଥାଟି ଅଡ଼ୁଆ ଲାଗୁଥିଲେ କଥାଟି ସତ। ବିଲେଇ ଫଟୋରେ ଫୁଲମାଳ ପକାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କିଛି ସମୟ ଧରି ନିରବ ପ୍ରାର୍ଥନା ମଧ୍ୟ କରାଯାଇଛି। ସ୍ନେହ ମମତା ଓ ଆଦର ପାଇଁ ଏ ଦୁନିଆରେ ସମସ୍ତେ ପାଗଳ। ଟିକିଏ ଭଲ ପାଇବାରେ ହିଁ ସମ୍ପର୍କ ମଧୁର ଆଉ ଦୀର୍ଘସ୍ଥାୟୀ ହୁଏ। ତେବେ ସେହି ସମ୍ପର୍କ ଡୋରର ଛିଣ୍ଡାଇ ସବୁଦିନ ପାଇଁ ଆର ପାରିକୁ ଚାଲିଯାଇଛି ମ୍ୟାଉଁ, ଆଉ ସିଏ ଚାଲିଯିବା ପରେ ଦଶାକ୍ରିୟା କରାଯାଇଛି। ଏଭଳି ଏକ ନିଆରା ଭଲ ପାଇବାର କାହାଣୀ ଆସିଛି କଟକ ସହରର ସାମନ୍ତ ସାହିରୁ, ଯାହାକୁ ଦେଖିବା ପାଇଁ ଜମିଥିଲା ଲୋକଙ୍କ ଭିଡ଼। ବିଲେଇ ପ୍ରତି ମଣିଷଙ୍କ ଏପରି ପ୍ରେମ ଓ ସ୍ନେହ ଦେଖି ଭାବବିହୁଳ ହୋଇଗଲେ ଜନସାଧାରଣ। ପାଞ୍ଚ ବର୍ଷ ପାଖାପାଖି ହେଇଯିବ, କରୋନା ଟାଇମ୍ ଆସିଥିଲା ଲକ୍ଡାଉନ୍ରେ, ତ ପାଞ୍ଚ ବର୍ଷ ପାଖାପାଖି ହେବ, ମୋ ଦୋକାନ ରହିଥିଲା, ଛୁଆଟେ ରହିଥିଲା, ଆଉ ଏଇ 8-10 ଦିନ ତଳେ ଗୋଟେ ରାତି ଭିତରେ ବିଷ ଖାଇ ଦେଇଥିଲା, ମୂଷା ବିଷ ଖାଇ ଦେଇଥିଲା, ତ ସେଇଥିପାଇଁ ସକାଳ ଆସିଲା ଦୋକାନ ପାଖରେ ଏମିତି ଛଟପଟ ହେଉଥିଲା, ତାକୁ ମୁଁ ଦୋକାନ ପାଖ ମେଡ଼ିକାଲ ନେଇଗଲି, ଆମ ବସିବା ଭେଟେନାରୀ ସେଇଠି ଇଞ୍ଜେକ୍ସନ୍ ଦେଇଥିଲେ, ତାପରେ କହିଲେ ନେଇକି ଯାଅ ଘରେ ରଖିବ, ତ ଆଣିକି ମେଡ଼ିସିନ୍ ମେଡ଼ିସିନ୍ ଖୁଆଇଲେ ସେ ଅଧା ରାତିରେ ଲେଟ୍ କରିଦେଲେ। ଏମିତି ଗୋଟେ ସମ୍ପର୍କ ସକାଳ ରାତିରେ ମୋ ପାଖରେ ରହିଲେ, ମୋ ସାଙ୍ଗେ ଖେଳାଖେଳି କରେ, ଆଜିଟା ଦଶା କମ ଥିଲା, ମିଠା ମଟାଉଥିଲା ସମସ୍ତଙ୍କୁ, 300+ ଲୋକ ମିଠା ହେଇଗଲେ। ଦୀର୍ଘ 5 ବର୍ଷ ଧରି ମିଆଁଙ୍କୁ ଆଦର ଓ ସ୍ନେହ ସହ ତାର ଲାଳନ ପାଳନ କରୁଥିଲେ ସାମନ୍ତ ସାହି ଅଞ୍ଚଳର ପାନ ଦୋକାନୀ ଆକାଶ ବର୍ମା। ସକାଳୁ ରାତି ଯାଏ ଏହି ବ୍ୟବସାୟୀଙ୍କ ଦୋକାନ ଆଗରେ ମିଆଁର କଟୁଥିଲା ଦିନ, ଆଉ ଏହାରି ଭିତରେ ମିଆଁ ଓ ବ୍ୟବସାୟୀଙ୍କ ଭିତରେ ଗଢ଼ି ଉଠିଥିଲା ସ୍ନେହ ଓ ମମତାର ସମ୍ପର୍କ। ତେବେ ମିଆଁର ଅକାଳ ମୃତ୍ୟୁରେ ସାମନ୍ତ ସାହିରେ ଶୋକର ଛାୟା ଖେଳି ଯାଇଛି। ମ୍ୟାଉ ସହ ସ୍ନେହ ଓ ମମତା ସମ୍ପର୍କ ଭିତରେ ବାନ୍ଧି ହୋଇଥିବା ପାନ ଦୋକାନୀ ତାର ଆତ୍ମାର ଶାନ୍ତି ନିମନ୍ତେ ଦଶାକ୍ରିୟା ପାଳନ କରିଛନ୍ତି। କଟକରୁ ଇମ୍ରାନ ଖାଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।